ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଷ୍ଟଡି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ନେଇ ଆସି ଆପଣମାନଙ୍କ ପାଇଁ କିଛି ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର, ପାଣିନିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଅର୍ଥଶାସ୍ତ୍ର, ନା ଅଷ୍ଟାଧ୍ୟାୟୀ, ନା ନୀତିସାର, ନା ଭର୍ତ୍ତୃସଂହାର? ତେବେ ସଠିକ୍ ଉତ୍ତରଟି ହେଉଛି ଅଷ୍ଟାଧ୍ୟାୟୀ। ଅର୍ଥଶାସ୍ତ୍ର, ଯାହାକି କୌଟିଲ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା, ନୀତିସାର, ଯାହାକୁ କାମନ୍ଦକ ରଚନା କରିଥିଲେ, ଭର୍ତ୍ତୃସଂହାର, ଯାହାକୁ ଭର୍ତ୍ତୃହରି ରଚନା କରିଥିଲେ। 2 ନମ୍ବର, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 553 BC, ନା 557 BC, ନା 563 BC, ନା 565 BC? ତେବେ ସଠିକ୍ ଉତ୍ତରଟି ହେଲା 563 BC। 3 ନମ୍ବର, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ରାହୁଳ, ନା ଅଶୋକ, ନା ବିମ୍ବିସାର, ନା ଅଜାତଶତ୍ରୁ? ତେବେ ଏହାର ସଠିକ୍ ଉତ୍ତରଟି ହେଲା ରାହୁଳ। 4 ନମ୍ବର, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କରଙ୍କ ନାମ କ'ଣ? ଋଷଭନାଥ, ନା ନେମିନୀନାଥ, ନା ମହାବୀର ଜୈନ, ନା ଆରିଷ୍ଟ ନେମି? ତେବେ ସଠିକ୍ ଉତ୍ତରଟି ହେଲା ଋଷଭନାଥ ବା ଆଦିନାଥ, ଯିଏକି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ। ମହାବୀର ଜୈନ ହେଉଛନ୍ତି 24ତମ ତୀର୍ଥଙ୍କର ଜୈନ ଧର୍ମର। 5 ନମ୍ବର, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ବାଇବେଲ, ନା କୋରାନ, ନା କଳ୍ପସୂତ୍ର, ନା ତ୍ରିପିଟକ? ତେବେ ସଠିକ୍ ଉତ୍ତରଟି ହେଲା ତ୍ରିପିଟକ। ତ୍ରିପିଟକ କହିଲେ ଆମେ 3ଟି ପିଟକକୁ ବୁଝାଇବା, ସୂତ୍ରପିଟକ, ବିନୟ ପିଟକ, ଆଉ ଅଭିଧର୍ମ ପିଟକ। ଜାଣିଥିବେ ବାଇବେଲ ହେଉଛି ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ, ଏବଂ କୋରାନ ହେଉଛି ମୁସଲମାନମାନଙ୍କର ବା ଇସଲାମମାନଙ୍କର ଧର୍ମଗ୍ରନ୍ଥ, ଏବଂ କଳ୍ପସୂତ୍ର ହେଉଛି ଜୈନ ଧର୍ମର ଧର୍ମଗ୍ରନ୍ଥ। ଜୈନ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ବାଇବେଲ, ନା କୋରାନ, ନା କଳ୍ପସୂତ୍ର, ନା ତ୍ରିପିଟକ? ତେବେ ଏମିତି କହିଲି, ଯାହାକି କଳ୍ପସୂତ୍ର ହେଉଛି ଜୈନ ଧର୍ମର ଧର୍ମଗ୍ରନ୍ଥ। 7 ନମ୍ବର, ମହାଭାରତରେ କେତୋଟି ଶ୍ଳୋକ ରହିଛି? 50,000, ନା 1 ଲକ୍ଷ, ନା 2 ଲକ୍ଷ, ନା 3 ଲକ୍ଷ? ତେବେ ସଠିକ୍ ଉତ୍ତରଟି ହେଲା 1 ଲକ୍ଷ। 8 ନମ୍ବର, ରାମାୟଣରେ କେତୋଟି ଶ୍ଳୋକ ରହିଛି? 24,000, ନା 25,000, ନା 26,000, ନା 27,000? ତେବେ ସଠିକ୍ ଉତ୍ତରଟି ହେଲା 24,000। ରାମାୟଣ ଜାଣିଥିବେ ଆପଣମାନେ ବାଲ୍ମୀକିଙ୍କ ଦ୍ୱାରା ରଚିତ ହୋଇଛି। 9 ନମ୍ବର, ଆଲେକଜାଣ୍ଡର, ଦ ଗ୍ରେଟ୍ ଆଲେକଜାଣ୍ଡର କେଉଁ ଦେଶର ରାଜା? ଇଜିପ୍ଟ, ମାନେ ମିଶର, ନା ସ୍ପେନ୍, ନା ଆଫଗାନିସ୍ତାନ, ନା ଗ୍ରୀସ୍? ତେବେ ସଠିକ୍ ଉତ୍ତରଟି ଥିଲା ଗ୍ରୀସ୍। ଆଲେକଜାଣ୍ଡର ଗ୍ରୀସ୍ର ମ୍ୟାସିଡୋନିଆରୁ ଆସିଥିଲେ। 10 ନମ୍ବର, ମେଗାସ୍ତେନିସ୍ କ'ଣ ରଚନା କରିଥିଲେ? ମେଗାସ୍ତେନିସ୍ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟର ଜଣେ ଲେଖକ। ସେ କ'ଣ ରଚନା କରିଥିଲେ? ମୁଦ୍ରାକ୍ଷସ, ନା ଇଣ୍ଡିକା, ନା ନୀତିସାର, ନା ଦେବୀ ଚନ୍ଦ୍ରଗୁପ୍ତ? ତେବେ ସଠିକ୍ ଉତ୍ତରଟି ହେଲା ଇଣ୍ଡିକା। ମୁଦ୍ରାକ୍ଷସ, ଯାହାକୁ ବିଶାଖଦତ୍ତ ରଚନା କରିଥିଲେ, ନୀତିସାରକୁ କହିଥିଲି କାମନ୍ଦକ ରଚନା କରିଥିଲେ, ଆଉ ଦେବୀ ଚନ୍ଦ୍ରଗୁପ୍ତଙ୍କୁ ମଧ୍ୟ ବିଶାଖଦତ୍ତ ରଚନା କରିଥିଲେ। 11 ନମ୍ବର, ଅଶୋକଙ୍କର କେତୋଟି ଭାଇ ଥିଲେ? 30, ନା 50, ନା 99, ନା 100? ତେବେ ସଠିକ୍ ଉତ୍ତରଟି ହେଉଛି 99। ସେ 99 ଭାଇଙ୍କୁ ହତ୍ୟା କରି ରାଜପଦବୀ ହାସଲ କରିଥିଲେ। 12 ନମ୍ବର, କେଉଁ ରାଜାଙ୍କୁ ଭାରତର ନେପୋଲିଅନ ବୋଲି କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ସମୁଦ୍ରଗୁପ୍ତ, ନା ଅଶୋକ, ନା ଆକବର? ତେବେ ସଠିକ୍ ଉତ୍ତରଟି ହେଲା ସମୁଦ୍ରଗୁପ୍ତ। ତେବେ ଭି ଏସ୍ ସ୍ମିଥ୍ ତାଙ୍କୁ ଏଇ ନାମରେ ଆଖ୍ୟା ଦେଇଛନ୍ତି। 13 ନମ୍ବର, ସୁବର୍ଣ୍ଣଭୂମି କେଉଁ ଦେଶର ପୁରାତନ ନାମ ଥିଲା? ନେପାଳ, ନା ଶ୍ରୀଲଙ୍କା, ନା ଭୁଟାନ, ନା ମିଆଁମାର? ତେବେ ସଠିକ୍ ଉତ୍ତରଟି ହେଉଛି ମିଆଁମାର। ମିଆଁମାରର ପୁରାତନ ନାମ ସୁବର୍ଣ୍ଣଭୂମି ଥିଲା। ମିଆଁମାରର ଅନ୍ୟ ଏକ ନାମ ମଧ୍ୟ ଥିଲା, ଆପଣମାନେ ଜାଣିଥିବେ, ବର୍ମା। 14 ନମ୍ବର, ପେଶାୱାର ଯୁଦ୍ଧ କେବେ ହୋଇଥିଲା? 998 ମସିହାରେ, ନା 1000 ମସିହାରେ, ନା 1001 ମସିହାରେ, ନା 1002 ମସିହାରେ? ତେବେ ସଠିକ୍ ଉତ୍ତରଟି ହେଲା 1001। 15 ନମ୍ବର, କୁତବ ମିନାରର ଉଚ୍ଚତା କେତେ? 235 ଫୁଟ, 239 ଫୁଟ, ନା 240 ଫୁଟ, ନା 241 ଫୁଟ? ତେବେ ସଠିକ୍ ଉତ୍ତରଟି ହେଲା 239 ଫୁଟ। 16 ନମ୍ବର, ପ୍ରଥମ ଏବଂ ଶେଷ ମହିଳା ମୁସଲିମ ଶାସିକା କିଏ? ନୁରଜାହାନ, ନା ମୁମତାଜ, ନା ରେଜିଆ ସୁଲତାନ, ନା ରଫିଆ? ତେବେ ସଠିକ୍ ଉତ୍ତରଟି ହେଲା ରେଜିଆ ସୁଲତାନ, ଯିଏକି ପ୍ରଥମ ଏବଂ ଶେଷ ମୁସଲିମ ଶାସିକା। 17 ନମ୍ବର, ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ?
1450 AD, 1469 AD, 1475 AD ना 1480 AD। तेब सठिक उत्तर 1469 AD। 8 नंबर, प्रथम पानीपत युद्ध केबे होइतिला 1515 AD ना 1520 AD ना 1526 AD ना 1528 AD। तेब सठिक उत्तर 1526 AD। 19 नंबर, शेर शाह सूरी प्रकृत नाम कौन, सलीम, फरीद, सुल्तान ना उस्मान। तेब सठिक उत्तर फरीद। 20 नंबर, शेष हिंदू राजा दिल्ली रो किए, हेमू ना खारवेल ना सोमनाथ देव ना पुरुषोत्तम देव। तेब सठिक उत्तर हेमू, हेमूंर जहाँ सुपरिचित नाम हूँ विक्रमादित्य। 21 नंबर, द्वितीय पानीपत युद्ध केबे होइतिला 1540 AD, 1542 AD, 1544 AD ना 1546 AD। तेब सठिक उत्तर 1542 AD। 22 नंबर, जहांगीर का प्रकृत नाम कौन थिला, फरीद ना सलीम ना उस्मान ना सुल्तान। तेब सठिक उत्तर सलीम। 23 नंबर, ताजमहल निर्माण कार्य केबे आरंभ होइतिला 1921, 1929 ना 1931 ना 1941। तेब सठिक उत्तर 1931। 1931 रु 1952 पर्यंत यार कार्य लागिथिला समाप्त करिवाकु। एथिरे एथिरे 22,000 लोक नियुक्त होइथिले ए कामटी को समाप्त करिवाकु, एहा 22 वर्ष मध्ये लागिथिला। 24 नंबर, सिख धर्मर प्रतिष्ठाता किए, गुरु रामदास, गुरु अर्जुन देव, गुरु नानक, गुरु गोविंद राय। तेब सठिक उत्तर गुरु नानक। 25 नंबर, सिख साम्राज्यर प्रतिष्ठाता किए, रंजित सिंह, सिकंदर सिंह, बहादुर सिंह ना ताजेंद्र सिंह। तेब सठिक उत्तर रंजित सिंह।